ଆଜ୍ଞା ଆଜି ଦୁଇଟାର ସମୟରେ ଦିନ ବେଳେ ଆମେ ହଠାତ୍ ଖବର ପାଇଲୁ ଯେ ଗୋଟେ ଟ୍ରେନ୍ ଯେଉଁଟାକି ସିକନ୍ଦରାବାଦରୁ ଦାନାପୁର ଆସୁଛି, ବିହାର ଅଭିମୁଖେ ଯାଉଛି, ଏବଂ ସେଇ ଶ୍ରମିକ ଟ୍ରେନ୍ରେ ଜଣେ ପ୍ରବାସୀ ଶ୍ରମିକଙ୍କ ସ୍ତ୍ରୀ, ଯିଏକି ଅତି ପ୍ରସବ ବେଦନାରେ ଛୋଟ ପଡ଼ୁଛନ୍ତି, କଷ୍ଟ ପାଉଛନ୍ତି, ଆମେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ମୋର ଯେତିକ ଷ୍ଟାଫ୍ ଥିଲା ଆମ ପୋଲିସ୍ ଷ୍ଟେସନ୍ରେ ଷ୍ଟାଫ୍ମାନଙ୍କ ସହ, ଆମର ଯେଉଁ ଇନ୍ସିଡେଣ୍ଟ କମାଣ୍ଡର ଅଛନ୍ତି ଆମର ମାଜିଷ୍ଟ୍ରେଟ୍ ସାର୍ ଶ୍ରୀ ମଙ୍ଗରାଜ ସାର୍ଙ୍କୁ ସାଙ୍ଗରେ ଧରି ଆମେ ପହଞ୍ଚିଥିଲୁ ରେଲୱେ ଷ୍ଟେସନ୍ରେ। ରେଲୱେ ଷ୍ଟେସନ୍ରେ ଟ୍ରେନ୍ ଆସିକି ପହଞ୍ଚିଲା ବେଳେ ସେ ସ୍ତ୍ରୀ ଲୋକ ଜଣଙ୍କ ଯାହା ନାଁ ପାୟଲ କୁମାରୀ, ସେ ବହୁତ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଆମେ ଯାହା ଯେତିକି ବ୍ୟବସ୍ଥା କରିକି ରେଲୱେ ଷ୍ଟେସନ୍ରୁ ତାଙ୍କୁ ଷ୍ଟ୍ରେଚର୍ ଯୋଗାଇ ଷ୍ଟେସନ୍ ବାହାରୁ ପ୍ଲାଟଫର୍ମ ଟୁରୁ ଷ୍ଟେସନ୍ ବାହାରକୁ ଆଣିଥିଲୁ, ସେତେବେଳେ ଯେଉଁ 102 ଆମ୍ବୁଲାନ୍ସକୁ ଆମର ଫୋନ୍ ଯାଇଥିଲା, ଟିକିଏ ବିଳମ୍ବ ହୋଇଗଲା, ମାତ୍ର ସେତେବେଳେ ଆମେ ସମୟ ନଷ୍ଟ କରିଥିଲେ, ସେଇଟା ଗୋଟେ ବିପଦପୂର୍ଣ୍ଣ ସମୟ ଥିଲା। ସାଙ୍ଗେ ସାଙ୍ଗେ ଆମେ ତାକୁ କିଛି ଉପାୟ ନ ପାଇ ମୋର ଯେଉଁ PCR ଗାଡ଼ି ଥିଲା ଥାନାରେ, ମୁଁ ସେ PCR ଗାଡ଼ିରେ ସେ ମହିଳା ଜଣକୁ ବସାଇକି ଆମେ ଡାକ୍ତରଖାନା ଅଭିମୁଖେ ଯାଇଥିଲୁ। ଆମ ସହିତ ମାଜିଷ୍ଟ୍ରେଟଙ୍କ ଗାଡ଼ି ବି ଯାଇଥିଲା ପଛପଛି, ଏବଂ ଯାଇକି ବାଟରେ ମାତ୍ର 200 ମିଟର ଆମେ ଅତିକ୍ରମ କରୁଛୁ କି ନାହିଁ, ସେ ଗାଡ଼ି ଭିତରେ ମୁଁ ଆଟେଣ୍ଡାଣ୍ଟ ହିସାବରେ ଥିଲି। ସେ ଗାଡ଼ି ଭିତରେ ସେ ମହିଳା ଜଣକ ଗୋଟେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ, ଏବଂ ଦୁଇ ଜଣଙ୍କୁ ମୁଁ ନିଜ ହାତରେ ସମ୍ଭାଳିକି, ଶିଶୁକୁ ଗୋଟେ ହାତରେ ଗୋଟେ ହାତରେ ମହିଳାକୁ ସମ୍ଭାଳିକି ମୁଁ ତାଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇଥିଲି। ପହଞ୍ଚାଇଲା ପରେ ଦୁଇ ଜଣ ବର୍ତ୍ତମାନ ମାଆ ଓ ଶିଶୁ ସୁସ୍ଥ ଅଛନ୍ତି। ଆଜ୍ଞା, ଏଇଟା ତ ଫିଲ୍ କ'ଣ ସେତେବେଳେ ଯେଉଁ ପରିସ୍ଥିତି ଥିଲା, ଆଜ୍ଞା, ଜଣେ ମହିଳା ହିଁ ସେ କଷ୍ଟ ଅନୁଭବ କରିପାରିବ। ମୁଁ ଜଣେ ମହିଳା ହିସାବରେ ମୋର କର୍ତ୍ତବ୍ୟ କରୁଛି, ସେଇ ସମୟରେ ମୋ ଜାଗାରେ ଯିଏ ବି ଥାଆନ୍ତା ସେ କାମ କରିଥାନ୍ତା। ଆଜ୍ଞା, ସେ ବହୁତ ଖୁସିର ମୋତେ ଖୁସି ଅନୁଭବ ହେଉଛି, ଯେ ଗର୍ବ ଅନୁଭବ କରୁଛି ଯେ ଯେହେତୁ ମୁଁ ପୋଲିସ ଚାକିରିରେ ଅଛି ତା ପାଖରେ ଯାଇକି ପହଞ୍ଚିପାରିଲି, ଏବଂ ଠିକ୍ ସମୟରେ ମୋତେ ସେତିକି ସୁଯୋଗ ମିଳିଲା ଯେ ମୋର ପୋଲିସ ଗାଡ଼ିକି ସେ ଦେବା।